ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା କାହିଁକି ଏତେ ଦିନ ହେଲାଣି ମୋ ଗୋଟେ ଭିଡ଼ିଓ ଆସୁନଥିଲା? ମୋର ଭିଡ଼ିଓ ନ ଆସିବାର କାରଣ ଏହିକି ଯେ ମୁଁ ଚାହୁଁଥିଲି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା, ଦର୍ଶନୀୟ ଜାଗା ଭେଟି ଦେବାକୁ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ସେଇଟା ହେଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମ। ଆସନ୍ତୁ ମୋ ସହିତ ଆପଣମାନେ ତାଙ୍କ ଘରକୁ ଏବଂ ତାଙ୍କ ସେ ଯେଉଁ ସବୁ ପୁରୁଣା ଜିନିଷମାନ ରଖାଯାଇଛି, ସେଗୁଡ଼ାକୁ ଦେଖନ୍ତୁ। ଏଇଟା ଆପଣମାନେ ଯେଉଁଟା ଦେଖୁଥିଲେ, ସେଇଟା ହେଲା ଗୋପବନ୍ଧୁ ଦାସଙ୍କ ଘର। ତ ଏ ଗାଁର ସବୁ ଘର ଗୁଡ଼ାକ ବହୁତ ପରିଷ୍କାର ପରିଚ୍ଛନ୍ନ, ରାସ୍ତା ମଧ୍ୟ ପରିଷ୍କାର ପରିଚ୍ଛନ୍ନ। ଏଇଠି ଆମର ଆପଣମାନେ ଯେଉଁ ଦେଖୁଛନ୍ତି, ସିକ୍ୟୁରିଟି ଭାଇ ଏଇଠି ଅଛନ୍ତି। ଟିକେଟର ବ୍ୟବସ୍ଥା କରାଯାଇଛି। ଏଇଟା ରକ୍ଷଣାବେକ୍ଷଣ ପାଇଁ କିଛି ତ ଅର୍ଥ ଦରକାର ନା, ସେଥିପାଇଁ ଟିକେଟ ବ୍ୟବସ୍ଥା କରାଯାଇଛି। ଏଇଟା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଘର। ସବୁ ଆମର ପୁରାତନ ମାଟିର ଘର। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ, କେଉଁଠି ଟିକେ ଅଳିଆ ନାହିଁ। ସିସିଟିଭି ରେକର୍ଡ଼ କରାଯାଉଛି। କୌଣସି ବି କେହି ବି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି କାଳେ, ତ ସେଥିପାଇଁ। ଦେଖନ୍ତୁ, କବାଟମାନ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ମାଟିରେ। କାନ୍ଥରେ କେତେ ସୁନ୍ଦର ଛୋଟ ଛୋଟ କାର୍ଯ୍ୟ କରାଯାଇଛି। ପୁରାତନ ଲଣ୍ଠନ ଟଙ୍ଗା ଯାଇଛି। ଝରକା ମାନ କାଠରେ ତିଆରି ହେଇଛି। ଛୋଟ ଛୋଟ ଠଣା ମାନ କରାଯାଇଛି। ତଳେ ଦେଖିପାରୁଛନ୍ତି, ମାନେ ଝୋଟି କେତେ ସୁନ୍ଦର ସୁନ୍ଦର, ସୂକ୍ଷ୍ମରେ ସୂକ୍ଷ୍ମ ଚିତା ମାନ ସବୁ କଟା ଯାଇଛି। ଦେଖନ୍ତୁ, ଟିକେ କଲର୍ କରାଯାଇଛି ରଙ୍ଗ। ଯେହେତୁ ପୁରାତନ ହୋଇଗଲାଣି, ଦର୍ଶକମାନେ ଆସୁଛନ୍ତି ଏଠିକି ଦେଖିବା ପାଇଁ, ତ ତାକୁ ଟିକେ ରଙ୍ଗ କରାଯାଇଛି। ନହେଲେ ଆଉ ଯାହା ଥିଲା ସେଇଆ ସବୁ ଅଛି। ଦେଖନ୍ତୁ, ଛୋଟ ଛୋଟ ଠଣା, ଲଣ୍ଠନ ଦେଖନ୍ତୁ। ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଟା ହେଲା ଆମର ପୁରାତନ, ମାନେ ଏହିପରି ଭାବରେ ଯେଉଁ ଛାତ ଆଟୁ ଗୁଡ଼ାକ କରାଯାଏ ଏଠି। ଦେଖନ୍ତୁ, କୂଳ ଦେବତାଙ୍କ ପୂଜା ଗୃହ। କୂଳ ଦେବତା ମାନେ ଯେଉଁ ଠାକୁର ଯେଉଁ ଘରେ ରୁହନ୍ତି, ସେଇଟା ହେଲା ଠାକୁରଙ୍କ ଘର। ଈଶାଣ ଘର ଯେଉଁ ଆମେ କହୁଛେ, ଏଇଟା ହେଲା ତାଙ୍କ ଈଶାଣ ଘର ଏବଂ ଠାକୁର ଘର। ସେତେବେଳେ ଏଠି ତ ଏବେ କେହି ରହୁନାହାନ୍ତି, କିନ୍ତୁ ସେତେବେଳେ ଥିଲେ ନା, ତ ସେଗୁଡ଼ାକ ସବୁ ଅଛି ବର୍ତ୍ତମାନ। ହେଲା, ଦେଖନ୍ତୁ, କୂଳ ଦେବତାଙ୍କ ପୂଜା ଗୃହ ବା ଈଶାଣ ଘର ଆମେ ଯାହାକୁ ବର୍ତ୍ତମାନ କହୁଛେ। ଏଠି ଜନ୍ମପୀଠ। ଏଇଠି ସେଇ ମହାପୁରୁଷ ଜଣଙ୍କ ଜନ୍ମଗ୍ରହଣ କରିଥିଲେ, ବଢ଼ିଥିଲେ, ମଣିଷ ହୋଇଥିଲେ ଏବଂ ଆମକୁ ମଣିଷ ହେବା ପାଇଁ ବାଟ ଦେଖାଇ ଯାଇ ଯାଇଛନ୍ତି। ଏଇଟା କିଛି ତାଙ୍କର ବ୍ୟବହାର, ନୀତିଦିନ ବ୍ୟବହାର କରାଯାଉଥିବା ଆସବାବପତ୍ର, ଜିନିଷପତ୍ର ସବୁ ସୁରକ୍ଷିତ ଭାବରେ ରଖାଯାଇଛି। ଆମେ ସେଥିରୁ ଦେଖିବା ଏବଂ ଶିଖିବା ଏବଂ ତାଙ୍କ ପରି ଆମେମାନେ ମଧ୍ୟ ଜଣେ ଉଚିତ ମଣିଷ ହେବା ଏବଂ ସମାଜ ସେବା କରିବା। ଦେଖନ୍ତୁ, କେତେ ସୁନ୍ଦର ଚିତାମାନ କରାଯାଇ ଝୋଟିମାନ ପକାଯାଇଛି ସବୁ। ଏଠି ବହୁତ ଲୋକ ଦେଖିବାକୁ ପ୍ରତିଦିନ ଆସୁଛନ୍ତି। କାରଣ ଦେଖନ୍ତୁ, ଦେଖିଲେ ନା, ସବୁ ଯେମିତି ଭାବରେ ଥିଲା ସେମିତି ଭାବରେ ଅଛି। ଖାଲି ଯେହେତୁ ପୁରାତନ ହୋଇଗଲାଣି, ରଙ୍ଗମାନ କରାଯାଇଛି। ଦେଖନ୍ତୁ, ଶିକା। ବର୍ତ୍ତମାନ ମଧ୍ୟ ଆମ ଘରମାନଙ୍କରେ ଶିକା ଅଛି ନା? ଦେଖନ୍ତୁ, ଦହି ହାଣ୍ଡି, କ୍ଷୀର ହାଣ୍ଡି, ଏଗୁଡ଼ାକ ସବୁ ରହିବା ପାଇଁ ଶିକା ଅଛି। ଏଇଟା ହେଲା ହାଣ୍ଡିଶାଳ। ବର୍ତ୍ତମାନ ତା ଆମେ ଯେଉଁ କିଚେନ୍ କରିଦେଇଛେ, ସେଇଟା ପୁରାତନ ମାନଙ୍କରେ ଏଇଭଳି ଭାବରେ ହାଣ୍ଡିଶାଳ ଥିଲା। ରୋଷେଇ କରିବା ପାଇଁ ଚୁଲି କାଠରେ ଏଇଠି ରନ୍ଧାଯାଏ। ମାଟି ଚୁଲି, ଏଇଥିରେ ରାନ୍ଧିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ରୋଷେଇଆ। ଦେଖନ୍ତୁ, ରୋଷଶାଳ ଦେଖିଲେ ନା? ହାଣ୍ଡିଶାଳ, ରୋଷଶାଳ ସେତେବେଳେ ସବୁ ଏଇଭଳି ଭାବରେ ଥିଲା। ଦେଖନ୍ତୁ, ଢିଙ୍କି। ଢିଙ୍କି ଆପଣମାନେ ଦେଖିନଥିବେ ନା? ଦେଖନ୍ତୁ, ଏଇଟା ହେଲା ଢିଙ୍କି। ଏଇଥିରେ ଗୋପବନ୍ଧୁ ଦାସଙ୍କ ମା ଏବଂ ସ୍ତ୍ରୀ ଚାଉଳ ଧାନ କୁଟିକି ରୋଷେଇ କରୁଥିଲେ। ଏଇଟା ହେଲା ତାଙ୍କ ବାଡ଼ିପଟ। ବାଡ଼ିପଟ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି। Thank you. Jay Jagannath. Love you all.